ଓମ୍ ଶାନ୍ତି। 5 ଡିସେମ୍ବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଯେଉଁ ଜ୍ଞାନ ମିଳୁଛି, ତା ଉପରେ ବିଚାର ସାଗର ମନ୍ଥନ କର। ଜ୍ଞାନର ମନ୍ଥନ ଦ୍ୱାରା ହିଁ ଅମୃତ ବାହାରିବ। ତୁମକୁ ଯେଉଁ ଜ୍ଞାନ ମିଳୁଛି, ତା ଉପରେ ବିଚାର ସାଗର ମନ୍ଥନ କର। ଜ୍ଞାନର ମନ୍ଥନ ଦ୍ୱାରା ହିଁ ଅମୃତ ବାହାରିବ। ପ୍ରଶ୍ନ: 21 ଜନ୍ମ ପାଇଁ ମାଲାମାଲ ଅର୍ଥାତ୍ ଭରପୁର ହେବାର ସାଧନ କ'ଣ? 21 ଜନ୍ମ ପାଇଁ ମାଲାମାଲ ଅର୍ଥାତ୍ ଭରପୁର ହେବାର ସାଧନ କ'ଣ? ଉତ୍ତର: ଜ୍ଞାନରତ୍ନ। ଯେତେ ଯେତେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେମାନେ ଜ୍ଞାନରତ୍ନକୁ ଜୀବନରେ ଧାରଣ କରୁଛ, ସେତେ ମାଲାମାଲ ହେଉଛ। ବର୍ତ୍ତମାନର ଜ୍ଞାନରତ୍ନ ସେଠାରେ ହୀରା ନୀଳାରେ ପରିଣତ ହୋଇଯିବ। ଯେତେବେଳେ ଆତ୍ମା ଜ୍ଞାନରତ୍ନକୁ ଧାରଣ କରିବ, ମୁଖରୁ କେବଳ ଜ୍ଞାନରତ୍ନ ହିଁ ବାହାରିବ। ଜ୍ଞାନରତ୍ନ ହିଁ ଶୁଣିବ ଏବଂ ଶୁଣାଇବ। ସେତେବେଳେ ଚେହେରା ହର୍ଷିତ ରହିବ ଏବଂ ହର୍ଷିତ ଚେହେରା ଦ୍ୱାରା ହିଁ ବାବାଙ୍କର ନାମ ବିଖ୍ୟାତ ହେବ। ତେଣୁ ଆସୁରୀ ଅବଗୁଣଗୁଡ଼ିକ ବାହାରିଗଲେ ଯାଇ ମାଲାମାଲ ହୋଇପାରିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ଜ୍ଞାନ ଓ ଭକ୍ତି ବିଷୟରେ ବୁଝାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ସତ୍ୟଯୁଗରେ ଭକ୍ତି ନାହିଁ କି ଜ୍ଞାନ ମଧ୍ୟ ମିଳେ ନାହିଁ। କୃଷ୍ଣ ନା ଭକ୍ତି କରନ୍ତି ନା ଜ୍ଞାନର ମୁରଲୀ ବଜାନ୍ତି। ମୁରଲୀ ଅର୍ଥାତ୍ ଜ୍ଞାନ ଦେବା। ଗାୟନ ଅଛି ନା, ମୁରଲୀ ମେଁ ଯାଦୁ। ତେବେ ନିଶ୍ଚିତ ଭାବରେ କୌଣସି ଯାଦୁ ଥିବ ନା। କେବଳ ମୁରଲୀ, ବଂଶୀ ବଜାଇବା, ଏହା ତ ସାଧାରଣ କଥା। ଫକୀରମାନେ ମଧ୍ୟ ମୁରଲୀ ବଜାଇଥାନ୍ତି। ଏଥିରେ ତ ଜ୍ଞାନର ଯାଦୁ ରହିଛି। ଅଜ୍ଞାନକୁ ଯାଦୁ କୁହାଯିବ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି କୃଷ୍ଣ ମୁରଲୀ ବଜାଉଥିଲେ, ତେଣୁ ତାଙ୍କର ବହୁତ ମହିମା କରୁଛନ୍ତି। ବାବା କହୁଛନ୍ତି, କୃଷ୍ଣ ତ ଦେବତା ଥିଲେ। ମନୁଷ୍ୟରୁ ଦେବତା, ଦେବତାରୁ ମନୁଷ୍ୟ, ଏହା କଳ୍ପ-କଳ୍ପ ହୋଇଚାଲିଛି। ଦୈବୀ ସୃଷ୍ଟି ମଧ୍ୟ ହେଉଛି ଏବଂ ମନୁଷ୍ୟ ସୃଷ୍ଟି ମଧ୍ୟ ହେଉଛି। ଏହି ଜ୍ଞାନ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହେଉଛନ୍ତି। ସତ୍ୟଯୁଗ ହିଁ ଜ୍ଞାନର ସମ୍ପତ୍ତି ଅଟେ। ସତ୍ୟଯୁଗରେ ଭକ୍ତି ନଥାଏ। ଦେବତାମାନେ ଯେତେବେଳେ ମନୁଷ୍ୟ ହୁଅନ୍ତି, ସେତେବେଳେ ଭକ୍ତି ଆରମ୍ଭ ହୁଏ। ମନୁଷ୍ୟମାନଙ୍କୁ ବିକାରୀ, ଦେବତାମାନଙ୍କୁ ନିର୍ବିକାରୀ କୁହାଯାଏ। ଦେବତାମାନଙ୍କ ସୃଷ୍ଟିକୁ ପବିତ୍ର ଦୁନିଆ କୁହାଯାଏ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ଦେବତାମାନଙ୍କ ପାଖରେ ପୁଣି ଏହି ଜ୍ଞାନ ରହିବ ନାହିଁ। ଦେବତାମାନେ ସଦ୍ଗତିରେ ଥା'ନ୍ତି। ଯେଉଁ ଆତ୍ମାମାନେ ଦୁର୍ଗତିରେ ଥା'ନ୍ତି, ସେମାନଙ୍କ ପାଇଁ ହିଁ ଜ୍ଞାନର ଆବଶ୍ୟକତା ରହିଛି। ଏହି ଜ୍ଞାନ ଦ୍ୱାରା ହିଁ ଦୈବୀଗୁଣ ଆସିଥାଏ। ଜ୍ଞାନର ଧାରଣା କରୁଥିବା ଆତ୍ମାମାନଙ୍କର ଚାଲି-ଚଳଣି ଦେବତା ସଦୃଶ ହୋଇଥାଏ। କମ୍ ଜ୍ଞାନ ଧାରଣ କରୁଥିବା ଆତ୍ମାମାନଙ୍କର ଚଳଣି ମିକ୍ସ ବା ମିଶ୍ରିତ ହୋଇଥାଏ। ଏହାକୁ ଆସୁରୀ ଚଳଣି ତ କୁହାଯିବ ନାହିଁ। ଧାରଣା ନ ହେଲେ ମୋର ସନ୍ତାନ ବୋଲି କିପରି କହିବେ? ପିଲାମାନେ ବାବାଙ୍କୁ ଜାଣିନାହାନ୍ତି, ତେଣୁ ବାବା ମଧ୍ୟ ପିଲାମାନଙ୍କୁ କିପରି ଜାଣିବେ? କେତେ ଖରାପ ଖରାପ ଗାଳି ବାବାଙ୍କୁ ଦେଉଛନ୍ତି। ଭଗବାନଙ୍କୁ ଗାଳି ଦେବା କେତେ ଖରାପ କଥା। ପୁଣି ଯେତେବେଳେ ସେମାନେ ବ୍ରାହ୍ମଣ ହୁଅନ୍ତି, ତା'ପରେ ଗାଳି ଦେବା ବନ୍ଦ ହୋଇଯାଏ। ତେଣୁ ଏହି ଜ୍ଞାନର ବିଚାର ସାଗର ମନ୍ଥନ କରିବା ଉଚିତ। ବିଦ୍ୟାର୍ଥୀମାନେ ବିଚାର ସାଗର ମନ୍ଥନ କରି ଜ୍ଞାନରେ ଉନ୍ନତି ଆଣିଥାନ୍ତି। ତୁମମାନଙ୍କୁ ମଧ୍ୟ ଏହି ଜ୍ଞାନ ମିଳୁଛି। ତା ଉପରେ ନିଜର ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅମୃତ ବାହାରିବ। ଯଦି ବିଚାର ସାଗର ମନ୍ଥନ ନ ହେବ, ତେବେ କ'ଣ ମନ୍ଥନ ହେବ? ଆସୁରୀ ବିଚାର ମନ୍ଥନ କରିବା ଦ୍ୱାରା କାଦୁଅ ହିଁ ବାହାରିଥାଏ। ଏବେ ତୁମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ତୁମେମାନେ ଜାଣିଛ, ବାବା ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ାଉଛନ୍ତି। ଦେବତାମାନେ ତ ପଢ଼ାଇବେ ନାହିଁ। ଦେବତାମାନଙ୍କୁ କେବେ ଜ୍ଞାନର ସାଗର କୁହାଯିବ ନାହିଁ। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ନିଜକୁ ପଚାରିବା ଉଚିତ, ମୋ ଭିତରେ ସମସ୍ତ ଦୈବୀଗୁଣ ରହିଛି? ଯଦି ଆସୁରୀ ଗୁଣ ଅଛି, ତେବେ ତାକୁ ବାହାର କରିଦେବା ଉଚିତ। ତେବେ ଯାଇ ଦେବତା ହୋଇପାରିବ। ଏବେ ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ତୁମେମାନେ ପୁରୁଷୋତ୍ତମ ହେଉଛ, ତେଣୁ ବାତାବରଣ ମଧ୍ୟ ବହୁତ ଭଲ ହେବା ଉଚିତ। ଖରାପ କଥା ମୁଖରୁ ବାହାର କରିବା ଉଚିତ ନୁହେଁ, ନଚେତ୍ କୁହାଯିବ ଇଏ କମ୍ ପଦ ପାଇବେ। ବାତାବରଣରୁ ତୁରନ୍ତ ଜଣାପଡ଼ିଯାଇଥାଏ। ସେମାନେ ମୁଖରୁ ଦୁଃଖଦାୟକ ବଚନ ହିଁ ବାହାର କରିଥାନ୍ତି। ପିଲାମାନଙ୍କୁ ବାବାଙ୍କର ନାମକୁ ଉଚ୍ଚ କରିବାକୁ ହେବ। ତୁମର ମୁଖ ସର୍ବଦା ହର୍ଷିତ ରହିବା ଉଚିତ। ମୁଖରୁ ସର୍ବଦା ରତ୍ନ ହିଁ ବାହାରିବା ଉଚିତ। ଏହି ଲକ୍ଷ୍ମୀ ନାରାୟଣ କେତେ ହର୍ଷିତ ମୁଖ ଅଟନ୍ତି। ଏମାନଙ୍କର ଆତ୍ମା ଜ୍ଞାନ ରତ୍ନକୁ ଧାରଣ କରିଥିଲେ। ମୁଖରୁ ଏହି ରତ୍ନ ହିଁ ବାହାର କରିଥିଲେ। ରତ୍ନ ହିଁ ଶୁଣୁଥିଲେ ଏବଂ ଅନ୍ୟମାନଙ୍କୁ ଶୁଣାଉଥିଲେ। ତେଣୁ କେତେ ଖୁସି ରହିବା ଉଚିତ। ଏବେ ତୁମେମାନେ ଯେଉଁ ଜ୍ଞାନ ରତ୍ନ ନେଉଛ, ତାହା ପୁଣି ବାସ୍ତବରେ ହୀରା ନୀଳା ହୋଇଯିବ। ନବରତ୍ନର ମାଳା କୌଣସି ହୀରା ନୀଳାରୁ କମ୍ ନୁହେଁ। ଏହା ଚୈତନ୍ୟ ରତ୍ନମାନଙ୍କର ମାଳା ଅଟେ। ମନୁଷ୍ୟମାନେ ପୁଣି ସ୍ଥୂଳ ରତ୍ନ ପଥର ଭାବି ମୁଦି ତିଆରି କରି ପିନ୍ଧୁଛନ୍ତି। ଜ୍ଞାନ ରତ୍ନର ମାଳା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ହେଉଛି। ଏହି ରତ୍ନ ହିଁ 21 ଜନ୍ମ ପାଇଁ ମାଲାମାଲ କରିଦେଉଛି, ଯାହାକୁ କେହି ଲୁଟି ପାରିବେ ନାହିଁ। ଏଠାରେ ପିନ୍ଧିଲେ ତୁରନ୍ତ କେହି ଲୁଟି ନେଇଯିବେ। ତେଣୁ ନିଜକୁ ବହୁତ ବହୁତ ବୁଦ୍ଧିବାନ କରିବାକୁ ହେବ। ଆସୁରୀ ଗୁଣକୁ ବାହାର କରିବାକୁ ପଡ଼ିବ। ଆସୁରୀ ଗୁଣଧାରୀଙ୍କର ଚେହେରା ମଧ୍ୟ ସେହିପରି ହୋଇଥାଏ। କ୍ରୋଧରେ ତ ଲାଲ ତମ୍ବା ସଦୃଶ ହୋଇଯାନ୍ତି। କାମ ବିକାରରେ ବଶୀଭୂତ ଆତ୍ମାର ମୁଖ ଏକଦମ କଳା ହୋଇଯାଏ। କୃଷ୍ଣକୁ ମଧ୍ୟ କଳା ଦେଖାଉଛନ୍ତି ନା। ବିକାର ଯୋଗୁଁ ହିଁ ଗୋରାରୁ ଶ୍ୟାମଳ ହୋଇଯାଇଛନ୍ତି। ତୁମେ ପିଲାମାନଙ୍କୁ ପ୍ରତ୍ୟେକ କଥାର ବିଚାର ସାଗର ମନ୍ଥନ କରିବା ଉଚିତ। ଏହି ପାଠପଢ଼ା ଦ୍ୱାରା ଆମେ ବହୁତ ଧନ ପ୍ରାପ୍ତ କରିବା। ତୁମେମାନେ ଶୁଣିଥିବ, ରାଣୀ ଭିକ୍ଟୋରିଆଙ୍କର ମନ୍ତ୍ରୀ ପ୍ରଥମରୁ ବହୁତ ଗରିବ ଥିଲେ। ଦୀପ ଜାଳି ପାଠ ପଢ଼ୁଥିଲେ। କିନ୍ତୁ ସେହି ପାଠପଢ଼ା କ'ଣ କୌଣସି ରତ୍ନ ଅଟେ କି? ପାଠ ପଢ଼ି ପୁରା ପଦବୀ ପାଇଥାନ୍ତି। ତେବେ ପାଠ କାମରେ ଆସିଲା, ପଇସା ନୁହେଁ। ପାଠପଢ଼ା ହିଁ ଧନ ଅଟେ, ତାହା ବିନାଶୀ। ଏହା ଅବିନାଶୀ ଧନ। ଏବେ ତୁମେମାନେ ବୁଝିପାରୁଛ, ବାବା ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଠାରେ ତ ଧନ ରୋଜଗାର କରିବା ପାଇଁ ପାଠ ପଢ଼ିବେ ନାହିଁ। ସେଠାରେ ତ ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ଅସରନ୍ତି ଧନ ମିଳିଥାଏ। ସେହି ଧନ ଅବିନାଶୀ ହୋଇଯାଏ। ଦେବତାମାନଙ୍କ ପାଖରେ ବହୁତ ଧନ ଥିଲା। ଯେତେବେଳେ ବାମ ମାର୍ଗ ଅର୍ଥାତ୍ ରାବଣ ରାଜ୍ୟକୁ ଆସିଥିଲେ, ସେତେବେଳେ ମଧ୍ୟ କେତେ ଧନ ରହିଥିଲା। କେତେ ମନ୍ଦିର ତିଆରି କରିଥିଲେ। ପୁଣି ପରେ ମୁସଲମାନମାନେ ଲୁଟି ନେଲେ। କେତେ ଧନବାନ ଥିଲେ। ଆଜିକାଲିର ପାଠପଢ଼ା ଦ୍ୱାରା ଏତେ ଧନବାନ କେହି ହୋଇପାରିବେ ନାହିଁ। ତେବେ ଦେଖ, ଏହି ପାଠପଢ଼ା ଦ୍ୱାରା ମନୁଷ୍ୟ କ'ଣରୁ କ'ଣ ହୋଇଯାଉଛନ୍ତି। ଗରିବରୁ ସାହୁକାର ହୋଇଯାଉଛନ୍ତି। ଏବେ ଦେଖ, ଭାରତ କେତେ ଗରିବ ହୋଇଯାଇଛି। ଯେଉଁମାନେ ନାମ ମାତ୍ର ସାହୁକାର ଅଟନ୍ତି, ତାଙ୍କୁ ତ ଫୁରସତ ହିଁ ନାହିଁ। ନିଜର ଧନ ଏବଂ ପଦବୀର କେତେ ଅହଙ୍କାର ରହୁଛି। କିନ୍ତୁ ଏଥିରେ ଅହଙ୍କାର ଆଦି ସମାପ୍ତ ହୋଇଯିବା ଉଚିତ। ଆମେ ଆତ୍ମା ଅଟୁ। ଆତ୍ମା ପାଖରେ ଧନ ଦୌଲତ, ହୀରା ନୀଳା ଆଦି କିଛି ନଥାଏ। ବାବା କହୁଛନ୍ତି, ମିଠା ପିଲାମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର। ଆତ୍ମା ଶରୀର ଛାଡ଼ିଲେ ସାହୁକାରୀ ଆଦି ସବୁ ଶେଷ ହୋଇଯାଏ। ପୁଣି ତାପରେ ମୂଳରୁ ପାଠ ପଢ଼ିବେ, ଧନ ରୋଜଗାର କରିବେ, ତେବେ ଯାଇ ଧନବାନ ହେବେ। ନଚେତ୍ ଯଦି ଦାନ ପୁଣ୍ୟ ବହୁତ କରିଥିବେ, ତାହାହେଲେ ମଧ୍ୟ ସାହୁକାର ଘରେ ଜନ୍ମ ନେବେ। ଏପରି ମଧ୍ୟ କୁହାଯାଏ ଯେ ଏହା ପୂର୍ବ କର୍ମର ଫଳ ଅଟେ। ଯଦି କେହି ଜ୍ଞାନର ଦାନ ଦେଇଛନ୍ତି ଅଥବା କଲେଜ କିମ୍ବା ଧର୍ମଶାଳା ଆଦି ତିଆରି କରିଛନ୍ତି, ତେଣୁ ତାର ଫଳ ଅଳ୍ପକାଳ ପାଇଁ ହିଁ ମିଳୁଛି। ଏହି ଦାନ ପୁଣ୍ୟ ମଧ୍ୟ ଏଠାରେ ହିଁ କରାଯାଏ। ସତ୍ୟଯୁଗରେ ତ କରାଯାଏ ନାହିଁ। ସତ୍ୟଯୁଗରେ ଭଲ କର୍ମ ହିଁ ହୋଇଥାଏ। କାହିଁକି ନା ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ସମ୍ପତ୍ତି ମିଳୁଛି। ସେଠାରେ କୌଣସି କର୍ମ ବିକର୍ମ ହେବ ନାହିଁ। କାହିଁକି ନା ରାବଣ ହିଁ ନାହିଁ। ବିକାରର ବଶବର୍ତ୍ତୀ ହେବା ଦ୍ୱାରା ବିକାରୀ କର୍ମ ହୋଇଯାଏ। ବିକାର ଦ୍ୱାରା ବିକର୍ମ ହୋଇଥାଏ। ସ୍ୱର୍ଗରେ କୌଣସି ବିକର୍ମ ହୁଏ ନାହିଁ। ତେବେ ସବୁର ଆଧାର ହେଉଛି କର୍ମ। ଏହି ମାୟା ରାବଣ ଅବଗୁଣୀ କରି ଦେଉଛି। ବାବା ଆସି ସର୍ବଗୁଣ ସମ୍ପନ୍ନ କରାଉଛନ୍ତି। ବର୍ତ୍ତମାନ ରାମବଂଶୀ ଓ ରାବଣ ବଂଶୀଙ୍କର ଯୁଦ୍ଧ ଚାଲୁଛି। ତୁମେ ରାମଙ୍କର ସନ୍ତାନ ଅଟ। କେତେ ଭଲ ଭଲ ସନ୍ତାନମାନେ ମଧ୍ୟ ମାୟାଠାରୁ ହାରି ଯାଉଛନ୍ତି। ବାବା ନାମ କହୁନାହାନ୍ତି। ତଥାପି ମଧ୍ୟ ଭରସା ରଖୁଛନ୍ତି। ଅଧମରୁ ଅଧମଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି। ବାବାଙ୍କୁ ସାରା ବିଶ୍ୱର ଉଦ୍ଧାର କରିବାକୁ ହେବ। ରାବଣ ରାଜ୍ୟରେ ସମସ୍ତେ ଅଧମ ଗତିକୁ ପ୍ରାପ୍ତ କରିଛନ୍ତି। ବାବା ତ ବଞ୍ଚିବା ଓ ବଞ୍ଚାଇବାର ଉପାୟ ପ୍ରତ୍ୟହ ବୁଝାଉଛନ୍ତି, ତଥାପି ବି ତଳକୁ ଖସି ଯାଉଛନ୍ତି, ଯାହା ଫଳରେ ଅଧମରୁ ଅଧମ ହୋଇଯାଉଛନ୍ତି। ସେମାନେ ପୁଣି ଉପରକୁ ଉଠିପାରିବେ ନାହିଁ। ସେହି ଅଧମ ପଣିଆ ଭିତରେ ଭିତରେ ଖାଇ ଚାଲୁଥିବ। ଯେପରି କହିଥାନ୍ତି, ଶେଷ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ତାଙ୍କର ସେହି ଅଧମ ପଣିଆ ହିଁ ସ୍ମୃତିରେ ରହିଥାଏ। ତେବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କଳ୍ପ କଳ୍ପ ତୁମେମାନେ ହିଁ ଶୁଣୁଛ ସୃଷ୍ଟିର ଚକ୍ର କିପରି ଘୁରୁଛି। ଏ କଥା ଜୀବଜନ୍ତୁ ତ ଜାଣିବେ ନାହିଁ ନା। ତୁମେମାନେ ହିଁ ଶୁଣୁଛ ଏବଂ ବୁଝୁଛ। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ନାକ କାନ ଆଦି ସବୁ ଅଛି। ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା, କିନ୍ତୁ ସେମାନଙ୍କଠାରେ ଦୈବୀ ଗୁଣ ଥିଲା, ତେଣୁ ତାଙ୍କୁ ଦେବତା କୁହାଯାଉଛି। ତେବେ ସେମାନେ ଏହିପରି ଦେବତା କିପରି ହେଉଛନ୍ତି, ପୁଣି କିପରି ତଳକୁ ଖସୁଛନ୍ତି, ଏହି ଚକ୍ର ବିଷୟରେ ତୁମେମାନେ ହିଁ ଜାଣୁଛ। ଯିଏ ବିଚାର ସାଗର ମନ୍ଥନ କରିବେ, ତାଙ୍କର ହିଁ ଧାରଣା ହେବ। ଯିଏ ବିଚାର ସାଗର ମନ୍ଥନ କରୁନାହାନ୍ତି, ତାଙ୍କୁ ନିର୍ବୋଧ ବୋଲି କୁହାଯିବ। ଯିଏ ମୁରଲୀ ଶୁଣାଉଛନ୍ତି, ତାଙ୍କର ବିଚାର ସାଗର ମନ୍ଥନ ଚାଲୁଛି ଯେ ଏହି ବିଷୟରେ ଏହି ଏହି କଥା ବୁଝାଇବାକୁ ହେବ। ଆଶା ରଖାଯାଏ, ଯଦି ବା ଏବେ ବୁଝୁନାହାନ୍ତି, ତେବେ ଆଗକୁ ଗଲେ ନିଶ୍ଚୟ ବୁଝିବେ। ଆଶା ରଖିବା ଅର୍ଥ ହେଉଛି ସେବାର ସଉକ ରହିବା। ତେଣୁ ଏଥିରେ ଥକିବା ଉଚିତ ନୁହେଁ। ଯଦି କେହି ଉପରକୁ ଉଠି ପୁଣି ଅଧମ ହୋଇଯାଇଛନ୍ତି, ପୁଣି ଯଦି ଆସୁଛନ୍ତି, ତେବେ ସ୍ନେହରେ ତାଙ୍କୁ ବସାଇବ ନା ତାଙ୍କୁ ଚାଲିଯିବାକୁ କହିବ? ତାଙ୍କର ହାଲଚାଲ ପଚାରିବାକୁ ପଡ଼ିବ। ଏତେ ଦିନ କେଉଁଠି ରହିଲ, କାହିଁକି ଆସିଲ ନାହିଁ? ତେବେ କହିବେ, ମାୟାଠାରୁ ହାରିଗଲି। ଏକଥା ତ ଜାଣିଛନ୍ତି ଯେ ଜ୍ଞାନ ବହୁତ ଭଲ, ସ୍ମୃତି ତ ରହୁଛି ନା। ଭକ୍ତିରେ ତ ହାରଜିତର କଥା ହିଁ ନାହିଁ। ଏହା ହେଲା ଜ୍ଞାନ, ଏହାକୁ ଧାରଣ କରିବାକୁ ହେବ। ତୁମେମାନେ ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ଖ୍ରୀଷ୍ଟିଆନ, ବୌଦ୍ଧି, ପାରସୀ ଧର୍ମମାନଙ୍କରେ ବ୍ରାହ୍ମଣ ଥାନ୍ତି କି? ବ୍ରାହ୍ମଣଙ୍କର ସନ୍ତାନ ବ୍ରାହ୍ମଣ ହିଁ ହେବେ। ଏକଥା ବର୍ତ୍ତମାନ ତୁମେମାନେ ବୁଝୁଛ। ତୁମେମାନେ ଜାଣିଛ, ଅଲଫକୁ ଅର୍ଥାତ୍ ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫକୁ ମନେ ପକାଇବା ଦ୍ୱାରା ବାଦଶାହୀ ମିଳିଥାଏ। ଯେତେବେଳେ କେହି ଦେଖା ହେଉଛନ୍ତି, ତେବେ ତାଙ୍କୁ କୁହ, ଅଲଫ ଆହ୍ଲାଙ୍କୁ ମନେ ପକାଅ। ଅଲଫକୁ ହିଁ ଉଚ୍ଚ ବୋଲି କୁହାଯାଉଛି। ଅଙ୍ଗୁଳିରେ ଅଲଫ ଅର୍ଥାତ୍ ଈଶ୍ୱରଙ୍କ ଆଡ଼କୁ ଇଙ୍ଗିତ କରନ୍ତି। ସିଧା ସିଧା ଉପରେ ହିଁ ଅଲଫ ରହିଛନ୍ତି। ଅଲଫକୁ ଏକ ବୋଲି କୁହାଯାଏ। ଭଗବାନ କେବଳ ଜଣେ ହିଁ ଅଟନ୍ତି, ବାକି ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ବାବାଙ୍କୁ ହିଁ ଅଲଫ କୁହାଯାଏ। ବାବା ଜ୍ଞାନ ମଧ୍ୟ ଦେଉଛନ୍ତି, ନିଜର ସନ୍ତାନ ମଧ୍ୟ କରୁଛନ୍ତି। ତେଣୁ ତୁମେମାନେ କେତେ ଖୁସିରେ ରହିବା ଉଚିତ। ବାବା ଆମର କେତେ ସେବା କରୁଛନ୍ତି, ବିଶ୍ୱର ମାଲିକ କରୁଛନ୍ତି, କିନ୍ତୁ ସିଏ ସେହି ପବିତ୍ର ଦୁନିଆକୁ ଆସୁନାହାନ୍ତି। ପବିତ୍ର ଦୁନିଆରେ କେହି ହେଲେ ତାଙ୍କୁ ଡାକୁନାହାନ୍ତି। ପତିତ ଦୁନିଆରେ ହିଁ ସମସ୍ତେ ତାଙ୍କୁ ଡାକୁଛନ୍ତି। ସିଏ ପବିତ୍ର ଦୁନିଆକୁ ଆସି କ'ଣ କରିବେ? ତାଙ୍କର ନାମ ହିଁ ହେଉଛି ପତିତ ପାବନ। ପୁରୁଣା ଦୁନିଆକୁ ପବିତ୍ର ଦୁନିଆ କରିବା ତାଙ୍କର କର୍ତ୍ତବ୍ୟ ଅଟେ। ତାଙ୍କର ନାମ ହିଁ ଶିବ। ପିଲାମାନଙ୍କୁ ଶାଳଗ୍ରାମ କୁହାଯାଏ। ଉଭୟଙ୍କର ପୂଜା ହେଉଛି, କିନ୍ତୁ ଯିଏ ପୂଜା କରୁଛନ୍ତି, ସେମାନେ କିଛି ହେଲେ ଜାଣିନାହାନ୍ତି। ବାସ୍ ପୂଜା କରିବାର ଏକ ନୀତି ପ୍ରଥା କରିଦେଇଛନ୍ତି। ଦେବୀମାନଙ୍କର ମଧ୍ୟ ଫାଷ୍ଟ କ୍ଲାସ୍ ହୀରା ମୋତିର ମହଲ ଆଦି ତିଆରି କରି ପୂଜା କରୁଛନ୍ତି। ସେମାନେ ତ ମାଟିର ଲିଙ୍ଗ ତିଆରି କରି ପୂଜା କରୁଛନ୍ତି, ପୁଣି ଭାଙ୍ଗି ଦେଉଛନ୍ତି। ମୂର୍ତ୍ତି ତିଆରି କରିବାକୁ ପରିଶ୍ରମ ଲାଗୁନାହିଁ। ଦେବୀମାନଙ୍କର ମୂର୍ତ୍ତି ତିଆରି କରିବାରେ ପରିଶ୍ରମ କରିବାକୁ ପଡ଼ିଥାଏ। ତାଙ୍କର ଅର୍ଥାତ୍ ଶିବଙ୍କର ପୂଜା କରିବାରେ ପରିଶ୍ରମ କରିବାକୁ ପଡ଼େ ନାହିଁ। ଶିବଲିଙ୍ଗ ମାଗଣାରେ ମିଳିଯାଉଛି। ପଥର ପାଣିରେ ଘଷି ହୋଇ ହୋଇ ଗୋଲ ହୋଇଯାଇଥାଏ, ପୁରା ଅଣ୍ଡାକାର ହୋଇଯାଏ। କହନ୍ତି ମଧ୍ୟ ଆତ୍ମା ଅଣ୍ଡା ସଦୃଶ, ଯିଏକି ବ୍ରହ୍ମ ତତ୍ତ୍ୱରେ ନିବାସ କରିଥାଏ। ସେଥିପାଇଁ ତାକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ତୁମେମାନେ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ ହେଉଛ। ତେଣୁ ପ୍ରଥମେ ପ୍ରଥମେ କେବଳ ବାବାଙ୍କ ବିଷୟରେ ବୁଝାଇବାକୁ ହେବ। ଶିବଙ୍କୁ ବାବା କହି ସମସ୍ତେ ମନେ ପକାଇଥାନ୍ତି। ଦ୍ୱିତୀୟରେ ବ୍ରହ୍ମାଙ୍କୁ ମଧ୍ୟ ବାବା କୁହାଯାଏ। ସିଏ ପ୍ରଜାପିତା ଅଟନ୍ତି। ତେଣୁ ସବୁ ପ୍ରଜାଙ୍କର ପିତା ହେଲେ ନା। ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ମଧ୍ୟ ଆଦି ପିତା ଅଟନ୍ତି। ଏହି ସମସ୍ତ ଜ୍ଞାନ ବର୍ତ୍ତମାନ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ପ୍ରଜାପିତା ବ୍ରହ୍ମା ତ ବହୁତ କହୁଛନ୍ତି, କିନ୍ତୁ ଯଥାର୍ଥ ରୀତିରେ ତାଙ୍କୁ କେହି ଜାଣି ନାହାନ୍ତି। ବ୍ରହ୍ମା କାହାର ସନ୍ତାନ ଅଟନ୍ତି? ତୁମେମାନେ କହୁଛ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ଶିବ ବାବା ୟାଙ୍କୁ ପୋଷ୍ୟ କରିଛନ୍ତି, ତେଣୁ ଇଏ ଶରୀରଧାରୀ ହେଲେ ନା। ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ପୁଣି ଯେତେବେଳେ ଶରୀର ମିଳୁଛି, ତାଙ୍କୁ ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ବୋଲି କୁହାଯିବ, କିନ୍ତୁ ଦୁନିଆ ହିସାବରେ ପୋଷ୍ୟ ନୁହେଁ। କ'ଣ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପୋଷ୍ୟ କରିଛନ୍ତି ନା ତୁମକୁ ବ୍ରହ୍ମାକୁ ପୋଷ୍ୟ କରିଛନ୍ତି? ଏବେ ତୁମେ ବ୍ରହ୍ମା କୁମାର କୁମାରୀ ହୋଇଛ। ଶିବ ବାବା ପୋଷ୍ୟ କରନ୍ତି ନାହିଁ। ସମସ୍ତ ଆତ୍ମା ଅନାଦି ଅବିନାଶୀ ଅଟନ୍ତି। ସବୁ ଆତ୍ମାମାନଙ୍କୁ ନିଜ ନିଜର ଶରୀର ଓ ପାର୍ଟ ମିଳିଛି, ଯାହା ବଜାଇବାକୁ ହିଁ ପଡ଼ିବ। ଏହି ପାର୍ଟ ହିଁ ଅନାଦି ଅବିନାଶୀ ପରମ୍ପରାରୁ ଚାଲି ଆସୁଛି। ଏହାର ଆଦି ଅନ୍ତ କୁହାଯାଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ନିଜର ସାହୁକାରୀ ବା ବଡ଼ଲୋକିଆ ଢାଞ୍ଚା ବା ପଦ ପଦବୀ ଆଦିର ଅହଙ୍କାର ତୁଟାଇ ଦେବାକୁ ହେବ। ଅବିନାଶୀ ଜ୍ଞାନଧନ ଦ୍ୱାରା ନିଜକୁ ମାଲାମାଲ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। ନିଜର ସାହୁକାରୀ ବା ବଡ଼ଲୋକିଆ ଢାଞ୍ଚା ବା ପଦ ପଦବୀ ଆଦିର ଅହଙ୍କାର ତୁଟାଇ ଦେବାକୁ ହେବ। ଅବିନାଶୀ ଜ୍ଞାନଧନ ଦ୍ୱାରା ନିଜକୁ ମାଲାମାଲ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ବାତାବରଣକୁ ଭଲ ରଖିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। କେବେ ହେଲେ ଦୁଃଖଦାୟକ ବଚନ ନ ବାହାରୁ, ଏଥିପ୍ରତି ଧ୍ୟାନ ରଖିବାକୁ ହେବ। ସର୍ବଦା ହର୍ଷିତ ମୁଖ ରହିବାକୁ ପଡ଼ିବ। ବାତାବରଣକୁ ଭଲ ରଖିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। କେବେ ହେଲେ ଦୁଃଖଦାୟକ ବଚନ ନ ବାହାରୁ, ଏଥିପ୍ରତି ଧ୍ୟାନ ରଖିବାକୁ ହେବ। ସର୍ବଦା ହର୍ଷିତ ମୁଖ ରହିବାକୁ ପଡ଼ିବ। ବରଦାନ, ଯେକୌଣସି ପ୍ରକାରର ବାତାବରଣ ଭିତରେ ମନ ବୁଦ୍ଧିକୁ ଗୋଟିଏ ସେକେଣ୍ଡ ଭିତରେ ଏକାଗ୍ର କରିପାରୁଥିବା ସର୍ବଶକ୍ତି ସମ୍ପନ୍ନ ଆତ୍ମା ହୁଅ। ଯେକୌଣସି ପ୍ରକାରର ବାତାବରଣ ଭିତରେ ମନ ବୁଦ୍ଧିକୁ ଗୋଟିଏ ସେକେଣ୍ଡ ଭିତରେ ଏକାଗ୍ର କରିପାରୁଥିବା ସର୍ବଶକ୍ତି ସମ୍ପନ୍ନ ଆତ୍ମା ହୁଅ। ବାପ ଦାଦା ସବୁ ପିଲାଙ୍କୁ ନିଜର ସମସ୍ତ ଶକ୍ତି ଗୁଡ଼ିକୁ ପୈତୃକ ସମ୍ପତ୍ତି ରୂପରେ ଦେଇଛନ୍ତି। ଯୋଗ କରିବାର ଶକ୍ତିର ଅର୍ଥ ହେଲା ମନ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହିଁବ, ସେଠାରେ ଲାଗି ଯାଉଥିବ। ତେଣୁ ଯେକୌଣସି ପ୍ରକାରର ବାୟୁମଣ୍ଡଳ ଭିତରେ ନିଜର ମନ ବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ଏକାଗ୍ର କରିନିଅ। ପରିସ୍ଥିତି ହଲଚଲ କରିବା ଭଳି ହୋଇଥିବ, ବାତାବରଣ ତମୋଗୁଣୀ ହେଇଥିବ, ମାୟା ନିଜର କରିବା ପାଇଁ ବହୁତ ଚେଷ୍ଟା କରୁଥିବ, ତଥାପି ମଧ୍ୟ ତୁମେ ସେକେଣ୍ଡ ମଧ୍ୟରେ ଏକାଗ୍ର ହୋଇଯାଅ। ଯଦି ଏହିଭଳି ନିୟନ୍ତ୍ରଣ କରିବାର ଶକ୍ତି ରହିବ, ତେବେ କୁହାଯିବ ସର୍ବଶକ୍ତି ସମ୍ପନ୍ନ ଆତ୍ମା। ସ୍ଲୋଗାନ, ବିଶ୍ୱ କଲ୍ୟାଣର ଦାୟିତ୍ୱ ଏବଂ ପବିତ୍ରତାର ମୁକୁଟ ପିନ୍ଧିଥିବା ଆତ୍ମାମାନେ ହିଁ ଦୁଇ ମୁକୁଟଧାରୀ ହୋଇଥାନ୍ତି। ବିଶ୍ୱ କଲ୍ୟାଣର ଦାୟିତ୍ୱ ଏବଂ ପବିତ୍ରତାର ମୁକୁଟ ପିନ୍ଧିଥିବା ଆତ୍ମାମାନେ ହିଁ ଦୁଇ ମୁକୁଟଧାରୀ ହୋଇଥାନ୍ତି। ଓମ୍ ଶାନ୍ତି।